Welcome to my channel, friends. ଜୟ ଜଗନ୍ନାଥ। ଆଜି ପୁଅ କହିଲା, "ମାମା, କିଛି ଗୋଟେ ଚଟପଟା ତିଆରି କର।" ତ ଚାଲନ୍ତୁ, ଆଜି ଗୋଟେ ମୁଗ ମଠରି ତିଆରି କରିବା। ଏଥିପାଇଁ ମୁଁ ଆଗରୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଥିବା କିଛି ମୁଗ ନେଇଯାଇଛି, କିଛି ଅଟା ନେଇଯାଇଛି, କିଛି ହେଙ୍ଗୁ ଦରକାର, କିଛି କସ୍ତୁରୀ ମେଥି, କିଛି ରାଶି ଦରକାର, କିଛି ଜିରା, କିଛି ଜୁଆଣି, କିଛି କାଶ୍ମୀରୀ ରେଡ୍ ଚିଲି ପାଉଡର, କିଛି ଲୁଣ, କିଛି ହଳଦୀ, ଆଉ କିଛି ଆମକୁ ଦରକାର ଅଛି ରେଡ୍ ଚିଲି ଫ୍ଲେକ୍ସ, ଆଉ କିଛି ହେଙ୍ଗୁ ଆପଣ ଚାହିଁଲେ ନେଇପାରିବେ। ବାସ୍, ଏତିକି ଜିନିଷ ଦରକାର ଅଛି। ଏଇଟା ଆମେ ମଇଦାରେ ବନଉନି, ଏଇଟା ଆମେ ଅଟାରେ ତିଆରି କରୁଛେ। ତ ମୁଁ ଫାଷ୍ଟ କଣ କରିଛି, ସେ ଯୋଉ ମୁଗକୁ ବତୁରେଇ ରଖିଥିଲି, ତାକୁ ଗୋଟେ ବ୍ଲେଣ୍ଡରରେ ଆମେ ବ୍ଲେଣ୍ଡ କରିଦବା ଆଉ ତାକୁ ସାଇଡ୍ କରିକି ରଖିଦବା। ସେ ବଟା ଯାଇଥିବା ମୁଗରେ ଆମେ କିଛି ଜିରାକୁ କ୍ରସ୍ କରିକି ଦବା। ହାତରେ ଆପଣ ଭଲ ଭାବରେ କ୍ରସ୍ କରିକି ତାକୁ ଆଡ୍ କରିବେ। ତାପରେ ଆମେ କିଛି ହେଙ୍ଗୁ ଦେଇଦବା। ତାପରେ ଜୁଆଣି, ଜୁଆଣିକୁ ବି କ୍ରସ୍ କରିକି ଦେବେ। କିଛି ରାଶି ଦେଇଦବା। ଆଉ ସେ ଯୋଉ କସ୍ତୁରୀ ମେଥିରେ ମୁଁ ରଖିଛି, ତାକୁ ବି ମୁଁ ଟିକେ ରୋଷ୍ଟ କରିକି ରଖିଦେଇଛି। ଆଉ ଭୃସଙ୍ଗ ପତ୍ରକୁ ମୁଁ ଭଲସେ କାଟିକି ରଖିଦେଇଛି, ତାକୁ ବି ଦେଇଦବା। ତାପରେ ରେଡ୍ ଚିଲି ଫ୍ଲେକ୍ସ ଦେଇଦବା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦବା ଆଉ ଲୁଣ ଦେଇଦବା। ତାପରେ ହଳଦୀ ଦେଇଦବା। ଆମେ ଯାହା ଯାହା ଇନଗ୍ରିଡିଏଣ୍ଟସ ନେଇଥିଲେ, ସବୁ ଗୁଡ଼ିକୁ ବହୁତ ବଢିଆ ଭାବରେ ପକେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦବା। ଆଉ ମୁଁ ଏଇ ମଠରିଟି ଅଟାରେ ତିଆରି କରୁଛି। ଆପଣ ଚାହିଁଲେ ମଇଦା ବି ଆଡ୍ କରିପାରିବେ। କେହି କେହି ବେସନ ବି ଆଡ୍ କରୁଛନ୍ତି, ବେସନରେ ବି ଆପଣ କରିପାରିବେ। କିନ୍ତୁ ମୁଁ ଏଠି ଅଟା ନେଇଛି। ଅଟା 1 କପ୍ ନେଇଛି। ଆପଣ ଦେଖିକି ଆଡ୍ କରିବେ, 1 କପ୍ କି 2 କପ୍ ଲାଗିବ, କାହିଁକି ନା ଅଲରେଡି ମୁଗରେ ପାଣି ଅଛି। ସେଇ ପାଣିରେ ହିଁ ସେଇ ଅଟାଟି ଭଲ ଭାବରେ do ହେଇଯିବ। ଆପଣ ଆଉ ଏକ୍ସଟ୍ରା ପାଣି କିଛି ଆଡ୍ କରିବେନି। ତାପରେ ଆମେ କଣ କରିବା, ସବୁ ଗୁଡ଼ିକ ଆଡ୍ କରିସାରିଲା ପରେ ଭଲ ଭାବରେ ଗୋଳେଇ ଦବା। ଆଉ ଆମେ ଯୋଉ ଅଟାଟି ନେଇଥିଲେ, ତାକୁ ବି ଦେଇ ଦେଇକି ଅଳ୍ପ ଅଳ୍ପ ଦେବେ। ଏକା ସହିତ ସବୁ ଅଟା ଆଡ୍ କରିବେନି। ତ ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକୁ, ସବୁ ମସଲା, ଆପଣ ଚାହିଁଲେ ଅଲଗା କିଛି ମସଲା ବି ଆଡ୍ କରିପାରିବେ। ଆପଣ ଚାହିଁଲେ ରେଡ୍ ଚିଲି ପାଉଡର ଅଧିକା ଟିକେ ନେଇପାରିବେ, ରେଡ୍ ଚିଲି ଫ୍ଲେକ୍ସ ଅଧିକା ଟିକେ ଆଡ୍ କରିପାରିବେ। ସବୁ ଗୁଡ଼ିକ ଆମେ ନେଇସାରିଲା ପରେ ଆମେ ଏବେ ଅଟା ଆଡ୍ କରିବା। ଅଟାକୁ ଧୀରେ ଧୀରେ ମୁଁ, ଦେଖନ୍ତୁ, ଆଡ୍ କରିଛି। ଆଉ ଏଇଠି ମୁଁ କିଛି ମୁଗକୁ ରଖିଦେଇଥିଲି ସାଇଡ୍ରେ, ସେଇଟା ଟିକେ କ୍ରଞ୍ଚି କ୍ରଞ୍ଚି ଲାଗିବ ବୋଲି। କିଛି ଅଳ୍ପ ମୁଗ ମୁଁ ଯୋଉ ବତୁରେଇଥିଲି, ତାକୁ ବି ରଖିଦେଇଥିଲି, ତାକୁ ବି ଆଡ୍ କରିଦବା। ତାପରେ ଭଲ ଭାବରେ ଗୋଳେଇ ଦେଇକି ସେ ଅଟାଟିକୁ ପକେଇବା। ଅଳ୍ପ ଅଳ୍ପ ଅଟା ପକେଇବେ, ଯେମିତିକି ସେଇଟା ଭଲ ଭାବରେ ଗୋଟେ ଟାଣ ଡୋଟେ ହବ। ବେଶୀ ନରମ ହବନି କି ବେଶୀ ବି ଟାଣ ହବନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ଆଡ୍ କରିକି ଭଲ ଭାବରେ ଗୋଳେଇ ଦବା। ଜମା ବି ପାଣି ଆଡ୍ କରିବେନି, କାରଣ ଅଲରେଡି ମୁଗରେ ବହୁତ ପାଣି ଅଛି। ତ ସେଇ ଅନୁସାରେ ଆପଣ ସେଇଟା ଯେମିତି ଟାଣ ହବ, ସେଇଭଳିଆ ଆମେ ଅଟା ଆଡ୍ କରି କରି ଯିବା। ଆଉ ଆପଣ ଚାହିଁଲେ ଅଳ୍ପ ତେଲ ବି ଆଡ୍ କରିପାରିବେ। ମୁଁ ଏଠି କିଛି ତେଲ, ରିଫାଇନ ଅଏଲକୁ ଉଷୁମ କରିକି ରଖିଥିଲି, ତାକୁ ବି। ତାପରେ ତାକୁ ଭଲ ଭାବରେ ଆପଣ ଚକଟିକି ରଖିଦେବେ। ଦେଖନ୍ତୁ, ମୁଁ ଏଠି କେତେ ବଢିଆ ଭାବରେ ଚକଟୁଛି। ବହୁତ ଟାଇମ ପର୍ଯ୍ୟନ୍ତ ଚକଟିବେ, କାହିଁକି ନା ସେଟା ଟିକେ ନରମ ହବ ଆଉ ବିଲକୁଲ ବି ଲମ୍ପସ ନ ରହିବ, ସେଇ ଅନୁସାରେ ଆମେ ଚକଟିବା। ଆଉ ଟିକେ ଟାଣ ଦଳିବା ଦରକାର ଅଛି, କାରଣ ଆମେ ସେ ଯୋଉ ଛାଣିବା, ସେଇଟା ଟିକେ କ୍ରିସ୍ପି ହବ। ସେଥିପାଇଁ ଆମକୁ ଟାଣ do ଦରକାର ଅଛି। ଦେଖନ୍ତୁ, ଏଇଠି ଆମର ଡୋଟି ପ୍ରସ୍ତୁତ ହେଇଗଲାଣି। କେତେ ବଢିଆ ହେଇଛି ଦେଖନ୍ତୁ। ବିଲକୁଲ ବେଶୀ ନରମ ନାହିଁ କି ବେଶୀ ବି ଟାଣ ନାହିଁ। ତ ଏଇଭଳିଆ do ହିଁ ଆମକୁ ଦରକାର ଅଛି। ଏବେ ଆମେ କଣ କରିବା? ବେଲିବା। ଆମେ କଣ କରୁଛୁ, ଗୋଟେ ରୁଟି ଟାଇପର ଆମେ ବେଲିବା। ମୁଁ ଏଇଠି ଅଟାରେ ବେଲୁଛି, ଆପଣ ଚାହିଁଲେ କିଛି ତେଲ ଦେଇକି ବି ଆପଣ ବେଲି ପାରିବେ। ତ ଦେଖନ୍ତୁ, ଆମେ ଏଇଠି ରୁଟି ସାଇଜର ହିଁ ବେଲିବା। ତାକୁ ଏକଦମ ପତଳା କରିବାନି କି ଏକଦମ ମୋଟା ବି କରିବାନି, ତାକୁ ମିଡିୟମ ରଖିବେ, କାହିଁକି ନା ଆମକୁ କ୍ରିସ୍ପି ଦରକାର ଅଛି ମଠରିଟି। ସେଥିପାଇଁ ଆମେ ତାକୁ ଭଲ ଭାବରେ ବେଲି ଦବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି। ଗୋଟେ ଫୋର୍କ ନେଇଯାଇଛି, ସେ ଫୋର୍କରେ ତାକୁ ଫୋଡି ଫୋଡି ଦଉଛି, କାରଣ ଆମେ ଯେତେବେଳେ ଛାଣିବା, ସେଇଟା ଫୁଲିଯିବ ଆଉ ଫୁଲିଲେ ସେଇଟା ପୁରୀ ହେଇଯିବ। ଆମକୁ ତ ପୁରୀ କରିବାର ନାହିଁ, ଆମକୁ କ୍ରିସ୍ପି ଦରକାର ଅଛି। ସେଥିପାଇଁ ଏ ଗୋଟେ ଫୋର୍କ ସାହାଯ୍ୟରେ ଆପଣ ତାକୁ ଏମିତି, ମୁଁ ଯେମିତି କରୁଛି, ସେଇଭଳିଆ ତାକୁ ହୋଲ କରି କରିକି ଯିବେ। ତ ଦେଖନ୍ତୁ, ଏଠି କେତେ ବଢିଆ ହେଇଯାଇଛି। ତାପରେ ଆମକୁ ଗୋଟେ କ୍ୟାପ୍ ଦରକାର ଅଛି। ସେ କ୍ୟାପ୍ ସାହାଯ୍ୟରେ ଆମେ କିଛି ସେପ୍ ବନେଇବା। ଦେଖନ୍ତୁ, ଗୋଲ ଗୋଲ ସେପ୍ ବନେଇବା ପାଇଁ ମୁଁ ଗୋଟେ କ୍ୟାପ୍ ନେଇଯାଇଛି। ଆଉ ବଢିଆ ଭାବରେ ଆମର ସେଇ ମାନେ ଯୋଉ ମଠରି ଗୁଡିକ ବାହାରି ଯାଉଛି। ଦେଖନ୍ତୁ, ଏଠି ସବୁ ଗୁଡିକ ଆମେ ସାଇଜ କରିକି ରଖିଦବା। ଆଉ ତାପରେ ମୁଁ ସେଇ ଟାଇମ ଭିତରେ ଗୋଟେ ତେଲ କଡେଇ ବସେଇ ଦେଇଛି। ସେଇଟା ବହୁତ ବଢିଆ ଭାବରେ ଗରମ ହବା ପାଇଁ ଛାଡି ଦେଇଛି। ଦେଖନ୍ତୁ, ଏଠି ଆମର ତେଲ ବି ଭଲ ଭାବରେ ଗରମ ହେଇଯାଇଛି। ତ ଆମେ ସେ ଯୋଉ ରଖିଥିଲେ, ତାକୁ ହାଇ ଭୋଲଟେଜରେ ହିଁ ଆପଣ ଛାଣିବେ। ଦେଖନ୍ତୁ, ମଠରି ଗୁଡିକ କେତେ ବଢିଆ ଭାବ ପୁରା ବ୍ରାଉନ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ବହୁତ ଜଲ୍ଦି ହେଇଯିବ ଏଇଟା ଆଉ ବହୁତ ଟେଷ୍ଟି। ଆଉ ଆମେ ଯୋଉ ସ୍ନାକ୍ ଟାଇମରେ, ଟି ଟାଇମରେ ମିକ୍ସଚର ଖାଉଛୁ, ବାହାରୁ କୁରକୁରେ ଛୁଆମାନେ ଖାଉଛନ୍ତି, ତ ତା ବଦଳରେ ଆମେ ଏଇ ହେଲ୍ଦି ସ୍ନାକ୍ସଟି ନିଶ୍ଚିତ ଟ୍ରାଏ କରିପାରିବା, କାରଣ ଏଇଟା ମୁଗରେ ତିଆରି ହେଇଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଆପଣ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର କରିକି ବି ରଖିପାରିବେ। ଦେଖନ୍ତୁ, ଏଠି ଆମର ମଠରି ଗୁଡ଼ିକ ରେଡି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟକୁ ବାହାର କରିଦବା। ଆଉ ଆଉ ଯୋଉ ମଠରି ଗୁଡ଼ିକ, ମୁଁ ସବୁ ଗୁଡ଼ିକୁ ଛାଣିକି ଏଠି ସାଇଡ୍ କରିକି ରଖିଦଉଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ଆପଣ ଛୁଆମାନଙ୍କ ପାଇଁ। ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇଟା ଖାଲି ଛୁଆମାନଙ୍କ ପାଇଁ ନୁହେଁ, ବଡ଼ମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଟି ଟାଇମରେ ଏଇଟା ନିଶ୍ଚିତ ଖାଆନ୍ତୁ। ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି ଆଣ୍ଡ ବହୁତ ଜଲ୍ଦି ବି ହେଇଯାଉଛି। ଦେଖନ୍ତୁ, ମଠରି ଆମର ଏବେ ରେଡି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟରେ ଏବେ ବାହାର କରିକି ସର୍ଭ କରିଦବା। ଆପଣ ଚାହିଁଲେ ଆକୁ ଗୋଟେ ଡବାରେ ରଖିକି ତାକୁ ୱାନ୍ ମନ୍ଥ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ଦେଖନ୍ତୁ, ଏଇଟା କେତେ କ୍ରିସ୍ପି ହେଇଛି, ବହୁତ କ୍ରିସ୍ପି ହେଇଛି। ଆଉ ସେଇ ଯୋଉ ରାଶି ଆମେ ଆଡ୍ କରିଥିଲେ, ଦେଖନ୍ତୁ, ରାଶି ବି ଦେଖାଯାଉଛି। ଆଉ ଯୋଉ ଜିରା, ଅଜୁଆଣି ଆମେ ସବୁ ନେଇଥିଲୁ, ବହୁତ ବଢିଆ ଫ୍ଲେଭର ଆସିଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, ମୁଁ ଭାଙ୍ଗିକି ଦେଖାଉଛି ଏଠି ଆପଣଙ୍କୁ। ନିଶ୍ଚିତ ଟ୍ରାଏ କରନ୍ତୁ। Do like, share and subscribe to my channel. Thank you for watching.